ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଏକ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟିଲା। ଆଜି ଠାକୁର ପୂଜାଠୁ ଆରମ୍ଭ କରିକି ତାପରେ ଭାବିଥିଲୁ ଆଜି ଟିକେ ଯିବୁ ବୋଲି ମନ୍ଦିର। ତ ମମି ସେତେବେଳେ ସଜାଉଥିଲା, ତ ମୁଁ ଠାକୁର ପୂଜା କରୁଥିଲି। ଠାକୁର ପୂଜା ସରିତେ ସରିତେ ତାପରେ ମୁଁ ବେଲ ତୋଳିବାକୁ, ବେଲପତ୍ର ତୋଳିବାକୁ ଗଲି। ବେଲପତ୍ର ତୋଳିଲି, 7ଟା ବେଲପତ୍ର ନେଲୁ। ନେଇକି ତାପରେ ଗୋଟେ ଜରିରେ ପୂରେଇଲୁ। ପୂରେଇକି ତାପରେ ମନ୍ଦିର ବାହାରୁଥିଲୁ। ଦେଖନ୍ତୁ, ମୁଁ ବେଲପତ୍ର ତୋଳୁଛି। ତୋଳିକି ଏବେ ଜରିରେ ପୂରେଇବୁ। ପୂରେଇକି ତାପରେ ମନ୍ଦିର ଯିବା ପାଇଁ ବାହାରି ସାରିଲିଣି। ମନ୍ଦିର ଏବେ ଯିବି। ଯିଏ ଗାଡ଼ି ନେଇକି ଯାଇଥିଲି, ଦିନେ ଦିନେ ବି ସାଇକେଲ ନେଇକି ଯାଏ। ଆଉ ଆଜି ମମି ଯିବ ବୋଲି ଗାଡ଼ି ନେଇକି ଯାଇଥିଲି। ଆଉ ଆପଣମାନେ, ଆଜି ତ ସଂକ୍ରାନ୍ତି, ଆପଣମାନେ ମନ୍ଦିର ଯାଇଛନ୍ତି ନା କ'ଣ କରିଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମନ୍ଦିରରୁ ଆସିକି ମୋ ଆଳୁ କାଟି ଦେଇଥିଲା ଆଉ ବହୁତ କିଛି ପରିବା ବି କାଟିଥିଲା। ଭେଣ୍ଡି, ଆଳୁ ଆଉ ହେଲା ଜହ୍ନି, ଝୁଲଣ ସବୁ କାଟି ଦେଇଥିଲା। ତାକୁ ଟିକେ ଭଜା ଗୋଟେ କଲି। ଲୁଣ ପକେଇକି ତାକୁ ବସିଥିଲି। ପୁଣି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ତାକୁ ଭାଜିଲି। ଟିକେ ପାଣି ମରିଗଲା ପରେ ତାପରେ ତାକୁ ଢାଙ୍କିଦେଲି। ଢାଙ୍କିବାର କିଛି ସମୟ ପରେ ପୁଣି ଏପଟରେ ମଟର ଆଳୁ ବି ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। ବସିଲା ପରେ ତାପରେ ବାଟଣା କଲି, ନଡ଼ିଆ ଆଉ ଅଦା, ଜିରା। ଆଜି ତ ନିରାମିଷ ନା, ଆଜି ସଂକ୍ରାନ୍ତି, ସେଥିପାଇଁ ନିରାମିଷ ବାଟଣା ହେବ। ଅଦା ଆଉ ନଡ଼ିଆ ଆଉ ହେଲା ଜିରା, ଲଙ୍କାଗୁଣ୍ଡ ସବୁ ପକେଇକି ବାଟଣ କରିଥିଲି। ତାପରେ ଭଜା ହେଇ ଆସିଲାଣି, ଖୋଲିଦେଲି। ତାପରେ ନ ତାପରେ ହେଉଛି ମଟର ତରକାରୀଟା ସିଝିଗଲାଣି। ଖୋଲିକି ତାପରେ ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ ଟିକେ କିଛି ତେଲ ନେଇଗଲି। କଢ଼େଇଟା ଗରମ ହେଲା ପରେ ତେଲ ନେବେ, ନହେଲେ ହେଉଛି କଢ଼େଇରେ ଲାଗିଯିବ। ତେଲ ହେଲା ପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇଲି। ଫୁଟଣ ପକେଇଲି। ଫୁଟଣ ପରେ କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କା ପରେ ଅଦା କିଛି ପକେଇଲି। ଅଦା ହେଇସାରିଲା ପରେ ବାଟଣ ପକେଇଲି, ପେଷ୍ଟ ଯେଉଁ ନଡ଼ିଆ ଆଉ ଅଦା ପେଷ୍ଟଟା ପକେଇଲି। ପକେଇ ସାରିକି ତାପରେ ଟିକେ ଘାଣ୍ଟିଲି। ସାରିଲା ପରେ ମସଲାଟା ଭଲ ଭାବେ ହେଇ ଆସିଲା ପରେ ତାପରେ ଆମେ ମଟର ସିଝାଟାକୁ କଢ଼େଇରେ ହେଇନାହିଁ, ଟିକେ ମସଲା, ଲଙ୍କାଗୁଣ୍ଡ, ଲୁଣ ମାପ ଅନୁସାରେ, ଆପଣଙ୍କର ଯେତିକି ଲୁଣ ଖାଆନ୍ତି ଆପଣ ପକାଇବେ। ଆପଣ ତେଲ ବି ଯେତିକି ଖାଆନ୍ତି ଆପଣ କମ୍ ବେଶୀ କରିପାରିବେ, ସେଥିରେ କିଛି ନାହିଁ। ତାପରେ ଟିକେ ହେଇ ଆସିଲା ପରେ, ହେଇନି ତଥାପି, ତାପରେ ଟମାଟୋ ପଡ଼ିବ। ମସଲାଟା କଷା ହେଉଛି। ଆପଣମାନେ ତ ଜାଣିଥିବେ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ସେଥିପାଇଁ ମୋ ପାଟି ଲାଗୁଛି। ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ଟମାଟୋ ପକା ହେଲା। ଟମାଟୋ ପକେଇକି ତାପରେ ଟିକେ ପୁଣି ଘଣ୍ଟା ହେଲା। ଘଣ୍ଟା ହେଇସାରିଲା ପରେ ପୁଣି କିଛି ସମୟ ଗଲା ପରେ ତାପରେ ମଟର ଆଳୁ ଯେଉଁ ଥିଲା ତାକୁ ଢଳା ହେଲା। ମଟର ତରକାରୀ ଆମର ରେଡ଼ି ହେଇଗଲା। ତାପରେ ମୁଁ ଖାଇବା ପାଇଁ ଯାଇଥିଲି। ପଖାଳ ଭାତ, ମଟର ତରକାରୀ, ପଖାଳ ଭାତ, ମଟର ତରକାରୀ ଆଉ ହେଲା ହେଉଛି ସାଲାଡ଼ ଗୋଟେ ଥିଲା, ଝୁଲଣ, ଆଳୁ, ଜହ୍ନି ଭଜା ଥିଲା। ତାପରେ ମୁଁ ଟିକେ ଶୋଇପଡ଼ିଲି। ଶୋଇପଡ଼ିଲି, ପୁଣି ଉଠିକି ଇଭିନିଂରେ। Good evening all of you. ତାପରେ ମୁଁ ବୋଉ ତାପରେ ସନ୍ଧ୍ୟାବେଳେ କ'ଣ କଲା ନା ପୁରୀ ଛାଣିବା ପାଇଁ ପ୍ଲାନିଂ ଥିଲା। ତ ତାଳ ପୁରୀ ଆମେ ଆଜି କରିଥିଲୁ। ତାଳ, ଅଟା ଆଉ ହେଲେ ଜୁଆଣି, ତାକୁ ଚକୁଟା ହେଇଥିଲା। ଚକୁଟା ହେଇକି ବୋଉ ତାକୁ ଦଳିକି ପୁରା ସଫ୍ଟ ସଫ୍ଟ କରିଥିଲା। କରିସାରିଲା ପରେ ତାପରେ ଗୋଲ ଗୋଲ କରିକି ତାକୁ ବେଲିଥିଲା। ତାପରେ ମୁଁ ପ୍ୟାନ୍ରେ କିଛି ତେଲ ନେଇଯାଇଥିଲି। କଢ଼େଇ ଗରମ ହେଲା ପରେ ତାପରେ ମୁଁ ଗୋଟେ ଗୋଟେ ପୁରୀ ଛାଣିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଆଜି କ'ଣ କରିକି ଖାଇଛନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ଆଜି ରାତିରେ ପୁରୀ ଆଉ ମଟର ତରକାରୀ କରିଛି। ମଟର ତରକାରୀଟା ମର୍ଣ୍ଣିଂରେ ହେଇଥିଲା, କିନ୍ତୁ ଆମେ ବି ରଖି ଆହୁରି ଥିଲା, ତ ସେଥିପାଇଁ ଆଉ କିଛି ତରକାରୀ କଲୁନି। ସେଥିପାଇଁ ପୁରୀ ଆଉ ମଟର ତରକାରୀ ଲଗେଇ ଖାଇଦେବୁ ଆଜି। ଆଉ ମୁଁ ଏବେ ପାଠ ପଢ଼ିବା ପାଇଁ ଗଲି। ଏଇଠି ଆଜି ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି।